ଏଇଲେ କ'ଣ ହେଇଛି? ଦେଖ ଦେଖ ଫଟୋ ଉଠୁଛି। ହଁ ଦେଖିଆ ସେ କେମିତି ଖାଉଛି ପଲିଓ ଟୁବା। ନା ନା ଆମ ମୋବାଇଲର ପଠେଇ ଦିଅ, ନହେଲେ ଯଦି ମୋ ମୋବାଇଲ କି ନେଇକି ଇଏ କର, ନହେଲେ ସେଭ୍ ହେଇନି ଏଇଥିରେ ଉଠେଇବି। ଦୁଇଟା ଉଠେଇ ଦିଅ ଦେଇ ସାରିଲ ଦଉନି ଟିକେ ରହୁଛି। ପାଣି ଖୋଲା ଦେବି। ଦିଅ ଦେବେ। ସେଦିନ ନେଇଥିଲେ ଇଞ୍ଜେକ୍ସନ ମୋତେ ହାତ କାମ ଆଇଲା ନା ମାର ନେଇ ଆସିଲା।